ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଚୋରି, ରଥଯାତ୍ରା ପାଇଁ ପୁରା ବିଶ୍ୱ ଭକ୍ତିମୟ, ସେପଟେ ଚୋରକୁ ଘାରିଛି ଚୋରି ନିଶା। ଶେଷରେ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି କରି ରକ୍ତାକ୍ତ ହୋଇଛି ଚୋର। ଦାନହୁଣ୍ଡି କାଚ ଭାଙ୍ଗି ଲୁଟିବା ବେଳେ ଚୋର ଦେହରେ ନିଗିଡ଼ିଛି ରକ୍ତ। ଏମିତି ଏକ ଘଟଣା ରଥଯାତ୍ରା ସମୟରେ ଘଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି ଏ ଚୋରି ରାତିରେ ହୋଇନି ଆଜ୍ଞା, ଦିନ ଦ୍ୱିପହରରେ ହୋଇଛି ଚୋରି। ଦିନ 12ଟାରୁ ଗୋଟାଏ ମଧ୍ୟରେ ହୋଇଥିବା ସନ୍ଦେହ ହେଉଛି। ଶେଷରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଥିବା ବେଳେ ଭଗବାନଙ୍କ ସମ୍ପତ୍ତିରେ ନଜର ପକାଇଲା ଚୋର। ଏମିତି ଚୋରକୁ କି ଦଣ୍ଡ ମିଳିବା ଉଚିତ ଆପଣ କମେଣ୍ଟରେ ଲେଖନ୍ତୁ। ଏମିତି ଏକ ଘଟଣା ଘଟିଛି କୋଣାର୍କରେ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ଥିବା ଜଗନ୍ନାଥ ମନ୍ଦିରରୁ ଏହି ଚୋରି ହୋଇଛି। ସୂଚନା ମୁତାବକ ସୋମବାର ଦିନ 12 ଘଟିକାରୁ 1 ଘଟିକା ମଧ୍ୟରେ ମନ୍ଦିର ସାମ୍ନାରେ ଥିବା ଦାନହୁଣ୍ଡିରୁ ଚୋର ଟଙ୍କା ଚୋରି କରିନେଇଛି। ଚୋରି କରିବା ସମୟରେ ଭଗବାନ ବି ତାକୁ ଦଣ୍ଡ ଦେଇଛନ୍ତି, କାହିଁକି ନା ଦାନହୁଣ୍ଡିରେ ଲାଗିଛି ରକ୍ତର ଛିଟା। ଅର୍ଥାତ୍ ଚୋରି କରିବା ବେଳେ ଦାନହୁଣ୍ଡିରେ ଚୋରର ହାତ କଟିଥାଇପାରେ। ତେବେ ଏନେଇ ପୋଲିସ କି ପଦକ୍ଷେପ ନେଉଛି ତାହା ଦେଖିବା ପାଇଁ ବାକି ରହିଲା। ସେପଟେ ଆଗକୁ ଯେ ଚୋର କଠିନ ଦଣ୍ଡ ପାଇବ ଏହା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଅଫିସ ରିପୋର୍ଟର।